କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଭେଡ଼େନ ନଦୀ ଅବବାହିକାରେ ଥିବା ଗ୍ରାମର ବହୁ କ୍ଷୟକ୍ଷତି ହୋଇଥିଲା। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ରାସ୍ତାଘାଟ, ଘରଦ୍ୱାର ଭାଙ୍ଗିବା, ବହୁ ଗ୍ରାମରେ ଚାଷ ଜମିରେ ବାଲିଚର ହେବା, ପୋଖରୀଗୁଡ଼ିକ ଭାଙ୍ଗିଯିବା, ମତ୍ସ୍ୟ ଚାଷୀ କ୍ଷତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା। ଆଜି ପଞ୍ଚାୟତ ରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବ ପ୍ରଧାନ, କୁଚିଣ୍ଡା ବିଡ଼ିଓ ଜୟନ୍ତ ସାହୁ, କୁଚିଣ୍ଡା ତହସିଲଦାର ମିତାଲି ମଧୁସ୍ମିତା ଦଳେଇ, କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ବିଭାଗର ଅଧିକାରୀ ସହିତ ବାମରା ବିଡ଼ିଓ ଓ ତହସିଲଦାର, କୁଚିଣ୍ଡା ବ୍ଲକ ଓ ବାମରା ବ୍ଲକର ରାମଝାଲି, ଠେଲକୋବୁଡ଼ି, କହ୍ଲାପଡ଼ା, ଉଲୁଣ୍ଡା, କଟୁପାଲି, ଲଇଗୁରା ଓ ଲସରା ଟାଙ୍ଗର ଅଞ୍ଚଳର ବନ୍ୟା ପରିସ୍ଥିତି ଓ କ୍ଷୟକ୍ଷତିର ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ପ୍ରଭାବିତ ପରିବାରମାନଙ୍କୁ ସାକ୍ଷାତ ସହିତ ସେମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ଅସୁବିଧାଜନକ ପରିସ୍ଥିତିରେ ସହଯୋଗ ସହାୟତା ସୁନିଶ୍ଚିତ କରିବାକୁ ପ୍ରଶାସନ ଓ ସମ୍ବନ୍ଧିତ ବିଭାଗକୁ ଶୀଘ୍ର ଉଚିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।